ହୀରାକୁଦରେ ଆଉ ତିନୋଟି ଗେଟ୍ ଖୋଲିଲା। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ପାଞ୍ଚଟି ଗେଟ୍ ଖୋଲା ହୋଇଥିଲା। ହୀରାକୁଦରେ ଏବେ ଆଠଟି ଗେଟ୍ ଦ୍ୱାରା ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ପ୍ରତି ସେକେଣ୍ଡରେ ହୀରାକୁଦରୁ 1,32,524 ଘନ ଫୁଟ ଜଳ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି। ଏବେ 614.56 ଫୁଟରେ ପହଞ୍ଚିଛି ହୀରାକୁଦର ଜଳସ୍ତର। ଯେହେତୁ ଉପର ମୁଣ୍ଡରେ ଲାଗି ରହିଛି କିଛି ଦିନ ଧରି ଲଗାଣ ବର୍ଷା, ସେଥିପାଇଁ ଜଳସ୍ତର ବଢ଼ୁଛି। ଜଳସ୍ତରକୁ ନିୟନ୍ତ୍ରଣରେ ଆଣିବା ପାଇଁ ପୂର୍ବରୁ 5 ଗେଟ୍ ଖୋଲାଯାଇଥିଲା। ତଳମୁଣ୍ଡରେ ପାଣି ବଢ଼ିବାର ଆଶଙ୍କା ଥିଲା, ସେଥିପାଇଁ 12 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଥିଲା ଓ ଲୋକମାନଙ୍କୁ ତଳମୁଣ୍ଡକୁ ନଯିବାକୁ କହିଛନ୍ତି। ଆଉ ଗୃହପାଳିତ ପଶୁକୁ ନ ଛାଡ଼ିବା ପାଇଁ ମଧ୍ୟ କୁହାଯାଇଥିଲା।